ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ବୁଦ୍ଧିମାନ ଲୋକଙ୍କ ପାଖରେ ଥିବା ଆଠଟି ଗୁଣ ବିଷୟରେ। ବୁଦ୍ଧିମାନ ଲୋକଙ୍କ ପାଖରେ ଏହି ଗୁଣ ନିହାତି ଦେଖାଯାଇଥାଏ। ମଣିଷ ଜୀବନରେ ବହୁତ କାମ କରିଥାଏ। କିଛି ତା ଇଚ୍ଛାରେ କରିଥାଏ, ଅନ୍ୟ କିଛି କରିବାକୁ ବାଧ୍ୟ ହୁଏ। ଏହା ମଧ୍ୟରେ ସେ ବହୁତ କିଛି ଅଭ୍ୟାସରେ ପରିଣତ ହୋଇଯାଏ। ବହୁତ ଲୋକଙ୍କର ଅଲଗା ଅଲଗା ଅଭ୍ୟାସ। କାହାକୁ ଇଣ୍ଟରନେଟରେ ଚାଟିଂ ଭଲ ଲାଗେ ତ କାହାକୁ ବହି ପଢ଼ିବାକୁ ଭଲ ଲାଗେ, ତ କାହାକୁ ଟିଭି ଦେଖିବାକୁ ଭଲ ଲାଗେ, ତ କାହାକୁ ବୁଲାବୁଲି କରିବାକୁ ଭଲ ଲାଗେ, କାହାକୁ ଅନ୍ୟ କୌଣସି ଜାଗାରେ ସମୟ ବିତାଇବାକୁ ଭଲ ଲାଗେ, ତ କାହାକୁ ରୋମାନ୍ସ ଭଲ ଲାଗେ। କିଛି ଲୋକକୁ ମଧ୍ୟ ଖାଇବାକୁ ଭଲ ଲାଗେ। ଏମିତି ବହୁତ କିଛି ଅଭ୍ୟାସ ସହ ମଣିଷ ବାନ୍ଧି ହୋଇ ରହିଥାଏ। ଏମିତି କିଛି ଜିନିୟସ୍ ଲୋକଙ୍କ ଅଭ୍ୟାସ ଦେଖନ୍ତୁ ଓ ଜାଣନ୍ତୁ, ଆପଣଙ୍କ ପାଖରେ ଅଛି କି ଏମିତି କିଛି ଅଭ୍ୟାସ? କ'ଣ ଆପଣ ବି ଅଟନ୍ତି ବୁଦ୍ଧିମାନ? ଜାଣି ନିଅନ୍ତୁ ଏହି ସବୁ ଅଭ୍ୟାସ ବିଷୟରେ, ଯାହା ଜିନିୟସ୍ ମାନଙ୍କର ପାଖରେ ଥାଏ। ନମ୍ବର 1, ଗୋଟେ ଷ୍ଟଡି ଅନୁସାରେ ଏହା ଜଣାପଡ଼ିଛି କି ଯେଉଁମାନେ ସ୍ପଷ୍ଟବାଦୀ ହୋଇଥାନ୍ତି, ଅର୍ଥାତ୍ ମୁହେଁ ମୁହେଁ ଜବାବ ଦେଇଦିଅନ୍ତି, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଯେଉଁମାନେ କାହାକୁ କିଛି ବି କହିଦିଅନ୍ତି, କାରଣ କେଉଁ ବି ଟପିକ୍ ଉପରେ କିଛି ବି କହିବା ପାଇଁ ଆପଣଙ୍କର ଭୋକାବୁଲାରୀ ଭଲ ହେବା ଆବଶ୍ୟକ। ଭୋକାବୁଲାରୀ ବଳ ରହିବା ଜିନିୟସ୍ ହେବାର ଗୋଟେ ସାଇନ୍ ଅଟେ। ନମ୍ବର 2, ଗୋଟେ ରିସର୍ଚ୍ଚରୁ ଜାଣିବାକୁ ମିଳିଛି, ସଫା ବାତାବରଣରେ ରହୁଥିବା ଲୋକଙ୍କ ଅପେକ୍ଷା ମଇଳା ମାନେ ଘରର ଜିନିଷ ଆଡ଼େ ସାଡ଼େ ବିଖରେଇ ହୋଇ ପଡ଼ିଥିବା ଲୋକମାନେ ଅଧିକ କ୍ରିଏଟିଭ୍ ଓ ଲୋକମାନେ ଅଧିକ ବୁଦ୍ଧିମାନ ବୋଲି ଜାଣିବାକୁ ମିଳିଛି। ନମ୍ବର 3, ଏହା ଏକ ଷ୍ଟଡିରୁ ଜଣାଯାଇଛି ଯେ ଅଧିକ କଥା ହେଉଥିବା ଲୋକଙ୍କ ଅପେକ୍ଷା କମ୍ କଥା ହେଉଥିବା ଲୋକ ଅଧିକ ସ୍ମାର୍ଟ ଅଟନ୍ତି। ଖାଇବା ସମୟରେ ଅଧିକ କଥା ହେଉଥିବା ଲୋକ ଅପେକ୍ଷା କମ୍ କଥା ହେଉଥିବା ଲୋକ ଅଧିକ କ୍ରିଏଟିଭ୍। ନମ୍ବର 4, ଯେଉଁମାନେ ନିଜ ସହ କଥା ହୁଅନ୍ତି, ସେ ଲୋକ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ କ୍ରିଏଟିଭ୍ ହୋଇଥାନ୍ତି। ଯେଉଁ ଲୋକମାନେ ସବୁ ସମୟରେ ନିଜ ଭୁଲ ଠିକ୍ ପାଇଁ ନିଜ ସହ କଥା ହୁଅନ୍ତି, ସେ ଲୋକ ଅଧିକ କ୍ରିଏଟିଭ୍ ହୋଇଥାନ୍ତି। ନମ୍ବର 5, ଯଦି ଆପଣ ଟେକ୍ନୋଲୋଜି ସହ ଆଡପ୍ଟେଡ୍ ଅଛନ୍ତି, ଆପଣ ବୁଦ୍ଧିମାନ ଅଟନ୍ତି। ଟେକ୍ନୋଲୋଜି ଦ୍ୱାରା ଷ୍ଟୁଡେଣ୍ଟ ମଲ୍ଟିଟାସ୍କର ହୋଇଯାନ୍ତି। ନିଜର ପ୍ରାୟୋରିଟି ଚୁଜ୍ କରିବାରେ ଇଜି ହୋଇଥାଏ। ଏହାଦ୍ୱାରା ସେମାନଙ୍କୁ ଅଧିକରୁ ଅଧିକ ଜ୍ଞାନ ମିଳିଥାଏ। ନମ୍ବର 6, ଯଦି ଆପଣ ରାତ୍ରିରେ ନ ଶୋଇକି କାମ କରନ୍ତି ଓ ଦିନବେଳେ ଶୋଉଛନ୍ତି କିମ୍ବା ପାହାନ୍ତା ସମୟରେ ଶୋଉଛନ୍ତି ଓ ରାତି ସାରା କାମ କରୁଛନ୍ତି, ତାହେଲେ ଆପଣ ବୁଦ୍ଧିମାନ ହେବାର ବହୁତ ଚାନ୍ସ ଥାଏ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆଜି ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।